ସମସ୍ତେ କହନ୍ତି ଉପବାସ କଲେ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ଉପବାସ ରହିକି ଭଗବାନଙ୍କୁ ପ୍ରାର୍ଥନା କଲେ ଡାକିଲେ ଭଗବାନ ଡାକ ଶୁଣନ୍ତି। ଗୋଟେ କଥା ଆପଣ ଚିନ୍ତା କରନ୍ତୁ, ବହୁତ ଲୋକ ଅଛନ୍ତି ଯାହାକି ଖାଇବା ପାଇଁ ତାଙ୍କୁ ଦାନା ଗଣ୍ଡେ ମିଳୁନାହିଁ। ସେ ଭୋକର ରହି ରହି ଉପାସ ରହି ରହି ଦିନ ଦିନ କଟି ଯାଉଛୁ। ତା ମାନେ କ'ଣ ଭଗବାନ ତାଙ୍କର ବହୁତ ଡାକ ଶୁଣିବେ? ତ ଡାକ ଯଦି ଭଗବାନ ଶୁଣିବେ ତ ସେମାନେ କାହିଁକି ଦିନ ଦିନ ଧରିକି ଉପାସ ରହୁଛନ୍ତି? ଏଇଟା ଆମର ଭୁଲ ଧାରଣା। କାହିଁକି ନା ଆମର ଅନ୍ତର ଭିତରେ ସ୍ୱୟଂ ଭଗବାନ ସ୍ୱୟଂ ନାରାୟଣ ଅଛନ୍ତି। ଯଦି ଆମେ ଉପବାସ ରହିକି ନିଜକୁ କଷ୍ଟ ଦେଇକି ନିଜ ଭଗବାନଙ୍କୁ କଷ୍ଟ ଦେଇକି ଆମେ ଫଳ ପାଇବା ପାଇଁ ଆଶା କରିବା ତ ଏଇଟା ଭୁଲ। ତ ଆମେ ଯଦି କର୍ମ କରିବା ନା ସଠିକ ଉପାୟର ଆଉ ସମସ୍ତଙ୍କ ମନକୁ ଖୁସି ବାଣ୍ଟିବା ନା, ତ ନିହାତି ଭଗବାନ ସେଇଟା